₹1.5 lakh ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛି ହେଲା। ଆଉ ଯଦି ତମେ 1000 2000 ଦେଲନି ତାର କଣ ହଇ ଜାଣିଛ ତ, ମୁଁ ଏରେ କା ଟାଉଟର ବି ନିଏ ହେଲା। ତମେ ଆଗରେ ବାଣ୍ଟିଲି, ଏଠି ଦେଖ ବାଣ୍ଟିଲି, ଆହୁରି ବାଣ୍ଟିବି। ତମ ପଇସା 1500 ଦେଖ, ଏଇଠି ବାଣ୍ଟିବି, ଏଇଠି ଯେତେ ଲୋକ ଯିବେ ଏଇଠି ଦେବି ହେଲା। ମୁଁ ସେ ପଇସା ଟଙ୍କାଟେ ନେଇ ସେଥିପାଇଁ ଲେଖିକି ରଖିଲି, କାହିଁ କହିଲ ତମେ କହିବ କି ଆଉ ଆମର ଖାଇ।